ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓକେ ସମସ୍ତଙ୍କୁ ଟିକେ ତମମାନେ ଆସାଇନମେଣ୍ଟ ଯାକ ପିଡିଏଫ୍ ରେ କନଭର୍ଟ କରିବା ଗୋଟେ ପ୍ରୋବ୍ଲେମ୍ ହୁଏ, ଓକେ ସୋ ଆଇ ଲ ଏକ୍ସପ୍ଲେନ୍ ଦି ଡିଟେଲ୍ଡ ପ୍ରୋସେସ୍ ଅଫ୍ ହାଉ ଟୁ କନଭର୍ଟ ଏନି ତମର ଆସାଇନମେଣ୍ଟ ଟାକୁ ଟୁ ପିଡିଏଫ୍, ଓକେ ଦେଖ ଫାର୍ଷ୍ଟ ପ୍ଲେ ଷ୍ଟୋର ଯିବ, ଓକେ ସର୍ଚ୍ଚ ଫର୍ ଏ ଆପ୍ କଲ୍ ଡଗ୍ ସ୍କାନର DOCSCANER, ଓକେ ଗ୍ରୀନିଶ ବ୍ଲୁ କଲର୍ ଆଇକନ୍ଟା ସେଟା ଓପେନ୍ କରିବ, ବିକଜ୍ ମୋର ଆପ୍ ଅଲରେଡି ଇନଷ୍ଟଲ ଅଛି, ଦ୍ୟାଟ୍ ଇଜ୍ ୱାଇ ଓପେନ୍ କଲି, ଓକେ ବିକଜ୍ ତମର ବହୁତ ସାରା ସବଜେକ୍ଟର ଆସାଇନମେଣ୍ଟ ରହିବ, ଦ୍ୟାଟ୍ ଇଜ୍ ୱାଇ ତମକୁ କ'ଣ କରିବାର ଅଛି ଯେ ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ଫୋଲ୍ଡର କ୍ରିଏଟ୍ କରିଦେଲେ ଭଲ. ଫର୍ ଏକ୍ସାମ୍ପଲ୍ ଯଦି ଏକ୍ସାମ୍ପଲ୍ ମୁଁ ଗୋଟେ ଫିଜିକ୍ସର 3ଟା ପେଜ୍ ଅପଲୋଡ଼ କରିବି, ଫିଜିକ୍ସ ଆସାଇନମେଣ୍ଟ ବୋଲି ରଖିଦେବା ସେଟା, ଓକେ ଓକେ ନେକ୍ସଟ ଏଟା ଫଟୋ ଲୋଡ୍ ଆଇକନ୍ରେ ଅଛି, ଫଟୋ ଆଇକନ୍ ଉପରେ କ୍ଲିକ୍ କରିବା, ଓକେ ନାଓ ୱିଲ୍ ଗୋ ଟୁ ଦି ଫର୍ଷ୍ଟ ପେଜ୍, ଟିକେ ତାକୁ ଫୋକସ୍ କରିଦେବା, ସ୍କ୍ରିନ୍ ଉପରେ ସେ ଜାଗାରେ ଟଚ୍ କଲେ ସେ ଫୋକସ୍ ହେଇଯିବ, ଓକେ ଫଟୋ ଉଠେଇଲେ ଦେଖିବ ବ୍ଲର୍ ଅଛି ନା ନାହିଁ, ଯଦି ବ୍ଲର୍ ନଥିବ ଠିକ୍ ଥିବ ଟିକ୍ ମାର୍କ ମାରିବ, ଓକେ ସେଟା ସାଇଡ୍ ଏଡ୍ଜକୁ ଆଡଜଷ୍ଟ କରିବ ଟିକେ କହିବ, ଓକେ ଆଡଜଷ୍ଟ କରିଦେବ ଟିକେ ସେଠୁ, ମ୍ୟାକ୍ସିମମ୍ ଠିକ୍ ହିଁ ଥିବ, କିଛି ଦରକାର ପଡ଼ିବନି. ତାପରେ ରାଇଟ୍ ଆରୋ, ରାଇଟ୍ ଆରୋ ପରେ ଏଇଟା ଆସିଲା, ତାପରେ ଯିବ କଲର୍ ଫିଲ୍ଟର, କଲର୍ ଫିଲ୍ଟରରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 1 ଦେଇଦେବ, ଓକେ ତମେ ଦେଖ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 1ରେ ଟିକେ ଅକ୍ଷର ଯାଏ ଟିକେ ଡାର୍କ ଆସୁଛି, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 1 ଦେବ, ଟିକ୍ ମାର୍କଟା ମାରିବ, ଓକେ ସୋ ଏଇଟା ସହିତ ହେଇଗଲା ଟିକ୍ ମାର୍କ, ସେଭିଂ କ୍ୱାଲିଟି ବୋଲି ଲେଖିଦେଲା, ଓକେ ନା ବ୍ୟାକ୍, ବ୍ୟାକ୍ କଲା ପରେ ଏଇ ନ୍ୟୁ ଡକ୍ୟୁମେଣ୍ଟ ଖୋଲିବ, ଓକେ ଏଇଟା ଫିଜିକ୍ସ ଆସାଇନମେଣ୍ଟ ଫୋଲ୍ଡର ନାଁ ହଉଛି କ'ଣ, ଫିଜିକ୍ସ ଆସାଇନମେଣ୍ଟ, ସେଥିରେ ନ୍ୟୁ ଡକ୍ୟୁମେଣ୍ଟ ଅଛି, ଓକେ ଲେଟ୍ ସେ ଏଇଟାକୁ ରିନେମ୍ କରିଦେବି ମୁଁ ଟିକେ, ଲେଟ୍ ସେ ଆଜି ଆସାଇନମେଣ୍ଟ ଅପଲୋଡ଼ ହଉଛି, ସୋ 22 May ଆଜିର ଡେଟ୍ରେ ଆସାଇନମେଣ୍ଟଟା, ଓକେ 22 May ଓକେ କରିଦେବ, ତାପରେ ସେ ସେଟା ଖୋଲିକି ଦେବ ଫାଇଲ୍ ଦେଖି, ଯେତେଟା ଫାଇଲ୍ ଆଡ୍ କରିବ ସେ ସବୁ 1, 2, 3, 4, 5 କରିକି ଯିବ, ଓକେ ସୋ ଏଇଟା ଏବେ ନୂଆ ନେକ୍ସଟ ପେଜ୍ଟା ଆଡ୍ କରିବା ବୋଲେ ସେକେଣ୍ଡ ପେଜ୍ଟା ଇଏ କରିବା, ଓକେ ସେକେଣ୍ଡ ପେଜ୍ଟା ଟିକେ ଧରିବ ହାତରେ ଠିକ୍ରେ, ଆଙ୍ଗୁଠି ଆସିବାରେ କିଛି ୱରି ହେବାର ନାହିଁ, କାହିଁକି କ୍ରପ୍ କରା ବୋଲି ନେକ୍ସଟରେ ଝାପ୍ସା ଆସିଛି ଟିକେ, ତ ମୁଁ ସେଟା କ'ଣ କରିବି ରିଟେକ୍ କରିବି, ଲେଫ୍ଟ ସାଇଡ୍ରେ ଯେଉଁ ରିଫ୍ରେଶ୍ ହେଲି ଥିଲା ଏଇଟାକୁ ଫୋକସ୍ କଲି, ଓକେ ଫୋକସ୍ କରିକି ଫଟୋଟା ଉଠେଇଲି, ସେଟା କ୍ରପ୍ କରିବାକୁ ଦେବ, ଟିକ୍ ମାର୍କ ମାରିଲା ପରେ ଏଟା କ୍ରପ୍ କରିଦେବା, ଠିକ୍ ଅଛି ଆଙ୍ଗୁଠି ଯାକ ନ ଆସିଲା ପରେ ଏଇଟା କରିଦେବା, ଟିକେ ଭଲ ଦେଖାଯିବ, ସେ ଆଙ୍ଗୁଠି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଭଲ ଦେଖାଯିବ, ଓକେ ଏଗେନ୍ ଆଉଥରେ କଲର୍ ଫିଲ୍ଟରକୁ ଯିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 1 କରିଦେବ, ଓକେ ଦେଖ ବ୍ଲାକ୍ ଲେଟର୍ ହେଇଯିବ ବଢ଼ିଆରେ, ଟିକ୍ ମାର୍କ ମାରିଦେବ, ଆସିଲା ହାରି ଦେଖ 2x2 ଦେଖାଉଛି ଏଇଟା ତଳେ, ତାମାନେ 2 ପେଜ୍ ହେଇଗଲା, ନାଓ ବ୍ୟାକ୍ ଏଇଟା 1, 2, 3 ଏବେ ନାଓ ଥାର୍ଡ ପେଜ୍ ଆଡ୍ କରିବା, ଓକେ ସେଟା ଆଗେ ନଦର ଫୋକସ୍ ହେଲା, ଟିକ୍ ମାର୍କ ଠିକ୍ ଅଛି, ସେଟା କ୍ରପ୍ କରିବା ଦେବା ଆମେ, ସେଟା କ୍ରପ୍ କରିଦେବା ଠିକ୍ରେ, ରାଇଟ୍ ଆରୋ ଟିକ୍ ମାର୍କ, କଲର୍ ଫିଲ୍ଟର ଆଉଥରେ ଯିବା, ଏଗେନ୍ ଆଉଥରେ BW1 ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 1 ଦେବା, ଟିକ୍ ମାର୍କ ମାରିବା, ଓକେ ସେଟା 3ଟା ପେଜ୍ ହେଇଗଲା, ନେକ୍ସଟ ବ୍ୟାକ୍ ଏବେ କ'ଣ କରିବାର ଅଛି, ଏଇଟାକୁ ସେଭ୍ କରିବାର ଅଛି, ଦେଖ ଏଇଟା ସେଭ୍ ଟୁ ଗ୍ୟାଲେରୀ, ଓକେ ସେଭ୍ ଟୁ ଗ୍ୟାଲେରୀ ଗୋଟେ ଜାଗାରେ ସେ ଯାଇକି ସେଭ୍ ହେଇଯିବ ହେଲା, ତ ଯେତେବେଳେ ତମେ G+ ଆପ୍ରେ ଅପଲୋଡ଼ କରିବାକୁ ଟ୍ରାଏ କରିବ ସେତେବେଳେ ତମକୁ କ'ଣ କରିବାର ଅଛି, ଏ 22 May ବୋଲି ଫାଇଲ୍ଟା ସର୍ଚ୍ଚ କରିବାର ଅଛି, ଓକେ ଆଉ ବେଟର ଏଇଟା 22 ଏଇଟା କ'ଣ କରିବାର ଅଛି, ରିନେମ୍ କରିଦେଲେ ବେଟର ଆଉ ଟିକେ, କାହିଁକି 22 May ଫିଜିକ୍ସ କେମିଷ୍ଟ୍ରି ସବୁ ଥିବ ନା, 22 May ଫିଜିକ୍ସ, ଓକେ PHY ଫିଜିକ୍ସ, ଯେତେବେଳେ ତମେ ସର୍ଚ୍ଚ କରିବ, ଯେତେବେଳେ ତମେ ଦରକାର ପଡ଼ିବ ଫାଇଲ୍ସରେ ABCDEF ଫାଇଲ୍ସ ଫାଇଲ୍ସ ଫାଇଲ୍ସ, ଓକେ ସୋ ରିସେ ଫାଇଲ୍ସରେ ଯାଇକିରି ଡକ୍ୟୁମେଣ୍ଟ ଦେଖିବ ବୋଲି କହିଲେ ତମେ ଏଇଟା ସର୍ଚ୍ଚ କରିବ 22 May ଆସିଲାନି ଗ୍ୟାଲେରୀରେ କୋଉଟା ସେଭ୍ ହେଲା ଟିକେ ଦେଖିଦେବା, ବିକଜ୍ ତମକୁ ବି ସେ ପ୍ରୋବ୍ଲେମ୍ ନ ହେବ, PDF
ହଁ ବାସ୍ ଏ ପିଡିଏଫ୍ କଲା ପରେ ଏଠି ଦେଖ କମ୍ପ୍ରେସ୍ ବୋଲି ଗୋଟେ ଅଛି, ଏଟା 1.47 ଅଛି, ଆଉ କର ଛୋଟ କରାଇବାରୁ ଏଟା କମ୍ପ୍ରେସ୍ ବୋଲି ମାରିବୁ। ଓକେ ଦେଖିବ ଟିକେ ଛୋଟ କରି କରି, ଓକେ ଯୋଉଟାକି ତମର ପିଡିଏଫ୍ଟା କ୍ଲିୟର ବି ଥିବ ଆଉ ସାଇଜ୍ ଛୋଟ ହଉଥିବ, ଧୀରେ ଧୀରେ ଲେଫ୍ଟ ଟୁ କରି କରି ଯିବ, ଯୋଉ ଏତେ ପର୍ଯ୍ୟନ୍ତ କ୍ଲିଅର ଦେଖାହଉଛି ଆଉ ପିଡିଏଫ୍ ସାଇଜ୍ ବି କମୁଛି। ଏବେ ଠିକ୍ ଅଛି, ଦେଖ କେତେ ବଢ଼ିଆ ସାଇଜ୍ କମିଲେ, ଏଇଟା ବେଶୀ ଝାପ୍ସା ହେଇଗଲା, ଆଉ ଟିକେ ବଢ଼େଇ ଦେବା। ହଁ ଏଇ 300 KB ରହିଲେ ପାଖାପାଖି ସବୁ ଠିକ୍ ଠାକ୍ ରହୁଛି। ଓକେ ସୋ ସେଭ, ସେଭରେ ଇଣ୍ଟରନାଲ ଷ୍ଟୋରେଜ, ଇଣ୍ଟରନାଲ ଷ୍ଟୋରେଜରେ କ୍ରିଏଟ୍ ଏ ନ୍ୟୁ ଫୋଲ୍ଡର ଆସାଇନମେଣ୍ଟସ ବୋଲି ଫୋଲ୍ଡରଟା କରିଦେବ, ସେ ଭିତରେ ଆଉ ଗୋଟେ ଫୋଲ୍ଡର କରିଦେବ, ଅଥ ଠିକ୍ ଅଛି ୟୁଜ୍ ଦିସ୍ ଫୋଲ୍ଡର, ୟୁଜ୍ ଦିସ୍ ଫୋଲ୍ଡର କରିଦେଲେ ଆଲାଉ, ଠିକ୍ ଅଛି ସେଭ୍ ସକ୍ସେସଫୁଲି। ଏବେ ଫାଇଲ ସେ ଯାଇକି ସର୍ଚ୍ଚ କରିବା, ଦେଖ ଡକୁମେଣ୍ଟ ସେ କଲେ ଆସାଇନମେଣ୍ଟ ଏଇଟାରେ 22 ମେ ମିଳିଗଲା, ଏଇଟାକୁ ଅପଲୋଡ଼ କରିବାର ଅଛି ଜି ପ୍ଲସ୍ ଭିତରୁ, ଅର୍ ଡାଇରେକ୍ଟଲି ଏଇଟା ତମେ ରିସେଣ୍ଟରେ ବି ଡକୁମେଣ୍ଟ ସେ କ'ଣ 2022, 2022 ନାଇଁ 22 ମେ, ଓକେ 22 ମେ ଫିଜିକ୍ସ ପଳେଇ ଆସିଲା। ଓକେ ଯେହେତୁ କି ଦେଖ ଫାଇଲ ସାଇଜ ଏଟା ବହୁତ ଛୋଟ, ଏଟାର ଡିଟେଲ୍ସ ତ କୋଉଠି ଆସିପାରିଲାନି। ଓକେ ଦେଖିବା ଏଇଟା, ହଁ ଦେଖ ଏଇଟା 303 KB ଲେଖିଛି, ସେଥିପାଇଁ ଏଇଟା ଫାଇଲଟା ବହୁତ ଇଜିଲି ଅପଲୋଡ଼ ହେଇଯିବ ବଢ଼ିଆରେ। ଓକେ ତମେ ସମସ୍ତେ ଏଇ ଟାଇପ୍ର କରିଲେ ତମ ଆସାଇନମେଣ୍ଟ ବି ଅପଲୋଡ଼ କରିବା ହବ ଠିକ୍ରେ, ଆଉ ଆମକୁ କରେକ୍ସନ୍ କରିବା ବି ଠିକ୍ରେ ହବ, ଆଉ ସେ ପିଡିଏଫ୍ ଯାକ ତମେ ଯୋଉଠୁ ବି ଚାହିଁଲେ ଇଜିଲି ସର୍ଚ୍ଚ କରି ବାହାର କରିପାରିବ। ଓକେ ସୋ ୟୁ କ୍ୟାନ୍ ଇଜିଲି କ୍ରିଏଟ୍ ପିଡିଏଫ୍ ନାଓ ଆଇ ସପୋଜ। ଥ୍ୟାଙ୍କ ୟୁ।